ଆପଣ ଡାଲଚିନି ଜାଗାରେ କାସିଆ ଖାଉନାହାନ୍ତି ତ? ସାବଧାନ, ଡାଲଚିନି ନାଁରେ ମାର୍କେଟରେ ବିକ୍ରି ହେଉଛି କାସିଆ। ଅଧିକ ଲାଭ ଆଶାରେ ଦୋକାନୀମାନେ ଡାଲଚିନି ବଦଳରେ ଖାଉଟିଙ୍କୁ କାସିଆ ଦେଉଛନ୍ତି, କାରଣ କାସିଆ ଡାଲଚିନି ଅପେକ୍ଷା ବହୁତ ଶସ୍ତା। ଦିଲ୍ଲୀରେ ଡାଲଚିନି ନାଁରେ ବଜାରରେ କାସିଆ ବିକ୍ରି ହେଉଥିବା ଅଭିଯୋଗ ପରେ FSSAI ପକ୍ଷରୁ ସବୁ ରାଜ୍ୟକୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ଡାଲଚିନିର ନମୁନା ସଂଗ୍ରହ କରାଯାଉଛି। କିଛିଦିନ ଭିତରେ ରିପୋର୍ଟ ଆସିବ ବୋଲି ସୂଚନା ମିଳିଛି। ଦେଖିବାକୁ କାସିଆ ଓ ଡାଲଚିନି ପ୍ରାୟତଃ ଏକା, କିନ୍ତୁ କାସିଆରେ ରହିଥାଏ ଅଧିକ ପରିମାଣର କ୍ୟୁମେରିନ୍, ଯାହା ଦେହ ପାଇଁ କ୍ଷତିକାରକ ବୋଲି ଜଣାପଡ଼ିଛି। ଏହା ଖାଇବା ଦ୍ୱାରା ଆମ ଲିଭର ଖରାପ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି।